ଆସିଲା ବଡ ଖବର, ଶୀତ ଭାଙ୍ଗିଲା 72 ବର୍ଷର ରେକର୍ଡ। ରାଜ୍ୟରେ ପୁଣି ଫେରିଲା ଶୀତର ଲହରୀ, ସବୁଠି ତଳମୁହାଁ ପାରଦ। ପୁଣି ଫେରିଲା ଶୀତର ଲହରୀ। ଟିନ୍ ସିଟି ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ପାରଦ ତଳମୁହାଁ। ରାଜଧାନୀ ଭୁବନେଶ୍ୱର ତୁଳନାରେ କଟକରେ ଅନୁଭୂତ ହୋଇଛି ପ୍ରବଳ ଥଣ୍ଡା। ଝାରସୁଗୁଡ଼ା ରାଜ୍ୟର ସବୁଠାରୁ ଥଣ୍ଡା ସହରରେ ପରିଣତ ହୋଇଛି। ଗୋଟିଏ ପଟେ କଲବଲ କରୁଛି ଶୀତ, ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟା ଭିତରେ ଲଘୁଚାପ ଘନୀଭୂତ ହୋଇ ଅବତାର ରୂପ ନେବ। ତେବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବନି। କାଁ ଭାଁ କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ଆଲର୍ଟ କରାଯାଇଛି। ଲଘୁଚାପ ଭିତରେ ଆସିଛି ଶୀତର ଲହରୀ, ପ୍ରବଳ ଝଡ଼, ଘନ କୁହୁଡ଼ିକୁ ନେଇ ଚେତାବନୀ ଦିଆଯାଇଛି। ଆସନ୍ତାକାଲି ସକାଳ ଯାଏଁ କନ୍ଧମାଳ, ନୟାଗଡ଼, ବୌଦ୍ଧ, କୋରାପୁଟରେ ଘନ କୁହୁଡ଼ି ଦେଖାଯିବ। ସର୍ବନିମ୍ନ ଦୃଶ୍ୟମାନ ଦୂରତା 50 ମିଟର ରହିବ। 9 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ନେଇ ଆଲର୍ଟ କରି ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଟକ, ଜଗତସିଂହପୁର, କୋରାପୁଟ ଅନୁଭୂତ ହେଉଛି ଥଣ୍ଡାର 3rd ଡିଗ୍ରୀ। ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କଟକ, ଜଗତସିଂହପୁର, କୋରାପୁଟ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଝାରସୁଗୁଡ଼ାରେ 73 ବର୍ଷର ରେକର୍ଡ ଭାଙ୍ଗିଛି ଥଣ୍ଡା। ଝାରସୁଗୁଡ଼ା ରାତିର ତାପମାତ୍ରା 5.1 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟର 16 ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ରାଉରକେଲାରେ 6.6 ଡିଗ୍ରୀ, କିରଇ ଉଦୟଗିରିରେ 6.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7.8 ଡିଗ୍ରୀ, ସୁନ୍ଦରଗଡ଼ରେ 7.6 ଡିଗ୍ରୀ, ଶିମିଳିଗୁଡ଼ାରେ 8.5 ଡିଗ୍ରୀ। ଚଳିତ ବର୍ଷ ପ୍ରଥମ ଥର କଟକ ରାତିରେ ପାରଦ 10 ଡିଗ୍ରୀ ଛୁଇଁଥିବା ବେଳେ ଭୁବନେଶ୍ୱରରେ 12.9 ଡିଗ୍ରୀ ରେକର୍ଡ ହୋଇଛି। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ରାଜ୍ୟରେ ଆହୁରି 3 ରୁ 4 ଯାଏଁ ଶୀତର ପ୍ରକୋପ ରହିବ। 3-4 ଦିନ ପରେ ତାପମାତ୍ରା ସାମାନ୍ୟ ବଢ଼ିବ ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି।